ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କର ଟୁଇଟ୍ ଆସିଲାଣି। ବୀରେନ୍ଦ୍ର ସେବାଙ୍କ ଟୁଇଟ୍ ଆପଣ ଯଦି ଦେଖିବେ ସେ ସିଧାସଳଖ କହୁଛନ୍ତି ଇଣ୍ଡିଆନ ଜର୍ସିରେ ବର୍ତ୍ତମାନ ଭାରତ ଲେଖାଯାଉ। ତେଣୁ ନିଶ୍ଚିତ ଭାବେ ଦୁଇଟି ନାଁ ସମ୍ବିଧାନରେ ଅଛି, ତେଣୁ ନିମନ୍ତ୍ରଣ ପତ୍ରରେ ମେନ୍ସନ୍ କରିବାକୁ ନେଇକି ଯେଉଁ ଗୋଟିଏ ରାଜନୀତିକରଣ କରାଯାଉଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାଂସଦ ଭର୍ତ୍ତୃରୀ ମହତାବ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍ ଇଣ୍ଡିଆ ଭାରତ ଗୋଟିଏ ଦେଶ ଦୁଇଟି ନାଁ, ଗୋଟେ ଚର୍ଚ୍ଚା ଆସୁଛି ଯେ ଯଦି ଗୋଟେ ଇନ୍ଭିଟେସନ କାର୍ଡ ଯାଉଛି ଭାରତକୁ ନେଇକି, ୟାକୁ ରାଜନୀତିକରଣ କରିବା ଟୁଇଟ୍ କରିବାକୁ କେମିତି ଆପଣ ଦେଖନ୍ତି? ଆଦୌ ପ୍ରାସଙ୍ଗିକ ନୁହେଁ। ସମ୍ବିଧାନରେ ଇଂରେଜୀ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ, ଆଉ ହିନ୍ଦୀ ଭର୍ସନରେ ଭାରତ ଯୋ ଇଣ୍ଡିଆ ହେ ଏଇଭଳି ଭାବରେ ଲେଖା ହେଇଛି। ଦୁଇଟି ଯାକ ନାମ ଅଛି ବିଶ୍ୱରେ। ଏଭଳି ଖୁବ୍ କ୍ୱଚିତ ଦେଶ ଅଛି ଯାହାର ଦୁଇଟି ନାଁ ଅଛି। ମୁଁ ଯେତିକି ଜାଣିଛି ଇଣ୍ଡିଆ ନାମକରଣଟି ହେଉଛି ରିସେଣ୍ଟ ପାଷ୍ଟ, ନିକଟ ଅତୀତର। ଭାରତ କହିଲେ ଆମେ 5000 ବର୍ଷରୁ ଉର୍ଦ୍ଧ ସଭ୍ୟତା ଓ ସଂସ୍କୃତିକୁ ବୁଝାଉ ଯାହାର ନିରନ୍ତରତା ରହିଛି। ଆଜି ବି ଲୋକ ଭାରତ ବୋଲି ଜାଣନ୍ତି। ଯେତେ ଭାରତୀୟ ଭାଷା ଅଛି, ଯେଉଁମାନେ ଲେଖାପଢ଼ା ଜାଣିଛନ୍ତି ସେମାନେ ଲେଖିଲା ବେଳେ ଭାରତ ହିଁ ଲେଖନ୍ତି, କେହି ଇଣ୍ଡିଆ ଲେଖନ୍ତି ନାହିଁ। ସେ ବଙ୍ଗାଳୀ ଭାଷାରେ ହେଉ କିମ୍ବା ବଙ୍ଗଳା ଭାଷାରେ ହେଉ କି ମରାଠା ଭାଷାରେ ହେଉ କି ଓଡ଼ିଆ ଭାଷାରେ ହେଉ କି ହିନ୍ଦୀରେ ହେଉ କି ମାଲାୟାଲମ୍ ହେଉ, ଯେଉଁ ବି ଭାଷାରେ, ପ୍ରତ୍ୟେକ ଭାରତୀୟ ଭାଷାରେ ସମସ୍ତେ ଭାରତ ହିଁ ଲେଖନ୍ତି, କେହି ଇଣ୍ଡିଆ ଲେଖନ୍ତି ନାହିଁ। ଯେତେବେଳେ କିଏ ଇଂରେଜୀରେ ଲେଖୁଛି, ଆ ଭିତରେ 75 ବର୍ଷ ହୋଇଗଲା, ଗୋଟିଏ ଅଭ୍ୟାସରେ ପଡ଼ିଯାଇଛି ଆମେ ଇଣ୍ଡିଆ ଲେଖିବା, ଏବଂ ଏହାର ସୂତ୍ରପାତ ହୋଇଛି ସମ୍ବିଧାନରୁ। ଯଦି ସମ୍ବିଧାନର ଇଏ ସଂଶୋଧନ ଆମେ କରିପାରନ୍ତେ ବହୁତ ଭଲ ହୁଅନ୍ତା। ମୁଁ ଖାଲି ମନେ ପକାଇ ଦେଉଛି 2015 ମସିହାରେ ମୁଁ ଏ ସଂକ୍ରାନ୍ତରେ ଏକ ପ୍ରାଇଭେଟ୍ ମେମ୍ବର ବିଲ୍ ପାର୍ଲାମେଣ୍ଟରେ ଆଗତ କରିଥିଲି। ଇଏ 16th ଲୋକସଭାର, ସେ ଲୋକସଭା ଚାଲିଗଲା ପରେ ସ୍ୱାଭାବିକ ଭାବରେ ସେ ବିଧେୟକଟି ତମାଦି ହୋଇଗଲା। ପୁଣି 2019ରେ ଆଉ ଥରେ ମୁଁ ପୁଣି ଏ ବିଧେୟକଟି ଦେଇଛି, ପ୍ରାଇଭେଟ୍ ମେମ୍ବର ବିଲ୍, ଯେଉଁ ଆଉ 5-7 ମାସ ଅଛି। ମୁଁ ଭାବୁଛି ତା ଭିତରେ ଯଦି ଲଟେରୀ ଲାଗିବ ତାହେଲେ ହୁଏତ ଏହା ହୋଇପାରେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଏ କଥାଟିକୁ ବହୁତ ପସନ୍ଦ କରୁଛି ଯେ ଆଜି ଆମର ମାନ୍ୟବର ମାନନୀୟ ରାଷ୍ଟ୍ରପତି ତାଙ୍କର ଯେଉଁ ଇନ୍ଭିଟେସନ୍ଟି ଦେଇଛନ୍ତି G20 ରାଷ୍ଟ୍ର ସମୂହର ଯେଉଁମାନେ ଶାସନ ମୁଖ୍ୟ ଆଉ ରାଷ୍ଟ୍ରମୁଖ୍ୟ ଆସିଛନ୍ତି, ତାଙ୍କୁ ଗୋଟେ ରାତ୍ରିଭୋଜି ପାଇଁ ଯେଉଁ କାର୍ଡ଼ଟି ପଠାଇଛନ୍ତି ସେଥିରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖିଛନ୍ତି। କେଉଁଠି ମନା ନାହିଁ ଯେ ଯଦି ଇଂରେଜୀରେ ଜଣେ କିଏ ଲେଖିଲା ପ୍ରେସିଡେଣ୍ଟ ଅଫ୍ ଭାରତ ବା ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ, କେଉଁଠି ମନା ନାହିଁ ଯେ କେବଳ ଇଣ୍ଡିଆ ହିଁ ଲେଖାଯିବ, ଏବଂ ଯିଏ ଆକୁ ପ୍ରତିବାଦ ପ୍ରଥମେ କରିଛନ୍ତି ଜୟରାମ ରମେଶ, ତାକୁ ହିନ୍ଦୀରେ ମଧ୍ୟ ଜଣେ କହିପାରିବ, ତାଙ୍କର ଯଦି ବସ୍ ଚାଲେ ତାହେଲେ ସେ ନିଜ ନାଁ ଜୟରାମକୁ ମଧ୍ୟ ବଦଳେଇ ଦେଇପାରନ୍ତି, କାରଣ ଏତେ ପରିମାଣରେ ବିଦ୍ୱେଷ ଭାବ ଭାରତ ପ୍ରତି ବା ଭାରତୀୟ ନାମକରଣ ପ୍ରତି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଆଜିର ଦୁନିଆରେ। ଇଣ୍ଡିଆ ହେଉଛି ରିସେଣ୍ଟ ପାଷ୍ଟର ବ୍ୟବହାର, ଯଦିଓ କେହି କହିବେ ଯେ ହଁ ଗ୍ରୀସ୍ ବା ଆଲେକ୍ସାଣ୍ଡରଙ୍କ ସମୟରୁ କରାଯାଇଛି, ଆଜି ବି ବିଶ୍ୱରେ ଯେଉଁମାନେ ଇଂଲିଶ ସ୍ପିକିଂ ପବ୍ଲିକ ନୁହନ୍ତି, ସ୍ପେନରେ, ପର୍ତ୍ତୁଗାଲରେ, ଏଭଳିକି ଇଟାଲୀରେ, ଗ୍ରୀସରେ, ୟୁରୋପର ଏଇ ଯେଉଁ ବଡ଼ ବଡ଼ କେତୋଟି ଦେଶ ଅଛି, ଆଉ ସମ୍ପୂର୍ଣ୍ଣ ଭାବରେ ସାଉଥ୍ ଆମେରିକାରେ, ଲାଟିନ୍ ଆମେରିକାରେ, ମେକ୍ସିକୋରେ, ସେଠି କେହି ଇଣ୍ଡିଆ କହନ୍ତି ନାହିଁ, ସେମାନେ ସମସ୍ତେ ଇଣ୍ଡି ଇଣ୍ଡି ବୋଲି କହନ୍ତି। ଅଧିକାଂଶ ଆନ୍ତର୍ଜାତିକ ସମ୍ମିଳନୀରେ ମୁଁ ଦେଖିଛି ସେଠି ତାଙ୍କ ଭାଷାରେ ଯେଉଁଟା ଲେଖା ହେଇଥିବ ସିଏ କେବଳ INDI ଲେଖା ହେଇଛି, ଏ ତା ଦେହରେ ନାହିଁ। ତେଣୁ ଇଣ୍ଡିଆ ବୋଲି ଯେଉଁଟା ଆମେ କହୁଛୁ ଏବଂ ଇଂରେଜୀରେ ଲେଖୁଛୁ ତାହା କେବଳ ଇଂରେଜୀରେ ହିଁ ରହିଆସିଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଆଜି ଯଦି ମାନନୀୟ ରାଷ୍ଟ୍ରପତି ତାଙ୍କର ଇନ୍ଭିଟେସନ୍ରେ
ଆନ୍ତର୍ଜାତିକ ସମୂହକୁ ରାଷ୍ଟ୍ରପତି ଓ ଭାରତ ବୋଲି ଲେଖିଛନ୍ତି ସେ ଏକ ଚମତ୍କାର କାର୍ଯ୍ୟ କରିଛନ୍ତି। ୟାର ଚେଞ୍ଜେସ୍ ହେଉଛି ସରକାରଙ୍କ ପାଖରେ କ'ଣ ଅପସନ୍ ଅଛି, ୟା ପାଇଁ ବିଲ୍ ଆସିବ ନା କ'ଣ ପ୍ରକ୍ରିୟା ସାର୍ ରହିଛି ସଂସଦରେ? ଦୁଇଟି କଥା ହେଇପାରେ, ବଡ଼ ବୁଦ୍ଧିମତାର ସହିତ ଏ କାର୍ଯ୍ୟଟି ହେଇଛି। ସମ୍ବିଧାନ ସଂଶୋଧନର ଆବଶ୍ୟକତା ନାହିଁ, ଯଦି ଯଦି ମୋର ପ୍ରାଇଭେଟ୍ ମେମ୍ବର ବିଲ୍ ଥିଲା ଯେ କନଷ୍ଟିଟ୍ୟୁସନ୍ ଯେଉଁ ଯେଉଁ ଜାଗାରେ ଇଣ୍ଡିଆ ଲେଖା ହେଇଛି ତାକୁ ବଦଳେଇକି ଭାରତ ଲେଖାଯାଉ, କିନ୍ତୁ ସଂଶୋଧନ ନ କରିକି ମଧ୍ୟ ଭାରତ ଶବ୍ଦର ବ୍ୟବହାର ମଧ୍ୟ କରାଯାଇପାରିବ, ଯେମିତି ରାଷ୍ଟ୍ରପତି ମହୋଦୟା କରିଛନ୍ତି। ସବୁ ଜାଗାରେ ଯେଉଁଠି ପ୍ରାଇମ୍ ମିନିଷ୍ଟର ଯାଇକି ବସୁଛନ୍ତି ସେଠି ଲେଖା ହେବ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ, କ'ଣ ଅସୁବିଧା ଅଛି? ଯିଏ ବୁଝିବା ଲୋକ ସିଏ ବୁଝିବେ। ଆଜି ଯଦି ମ୍ୟାମାର କହିଲେ ଲୋକେ ପୂର୍ବର ବର୍ମାକୁ ବୁଝୁଛନ୍ତି, ଆଜି ଯଦି ଶ୍ରୀଲଙ୍କା କହିଲେ ପୂର୍ବର ସିଲମ୍କୁ ବୁଝୁଛନ୍ତି। ଏହିଭଳି ଅନେକ ଦେଶ ଯେଉଁଗୁଡ଼ିକ ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ଦ୍ୱାରା ନାମିତ ହେଇଛି, ତା ନାଁର ପରିବର୍ତ୍ତନ ହେଇଛି। କଲିକତାର ନାଁ କୋଲକାତା କାହିଁକି ହେଇଛି, ମାଡ୍ରାସର ନାଁ ଚେନ୍ନାଇ ହେଇଛି? କାରଣ ଆମେ ଆମର ଅତୀତ ସହିତ ଯୋଡ଼ି ହେବା ପାଇଁ ଚାହୁଁଛୁ ଏବଂ ବର୍ତ୍ତମାନକୁ ଗଢ଼ୁଛୁ ଭବିଷ୍ୟତକୁ ଦୃଷ୍ଟିରେ ରଖି। ସେହିଭଳି ଭାରତର ଯେଉଁ ଶବ୍ଦର ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଅଛି, ଯେଉଁଟା ଇଣ୍ଡିଆରେ ସେ ଅର୍ଥ ନାହିଁ। ଇଣ୍ଡିଆରେ ଆମେ ଯାଇକି ଯୋଡ଼ୁଛୁ କଥାଟିକୁ ସିନ୍ଧୁ ନଦୀ ସହିତ, ରିଭର ଇଣ୍ଡସ୍ ସହିତ, କିନ୍ତୁ ଭାରତ ତା'ର ଅର୍ଥ ହେଉଛି ସଂସ୍କୃତର ଯେଉଁ ମାନେ ଅଛି ଏବଂ ଶବ୍ଦ ପ୍ରତ୍ୟେକ ଅକ୍ଷରର ଯେଉଁ ମାନେ ଅଛି, ତାହା ଆମକୁ ଆହୁରି ଅଧିକ ଉଚ୍ଚତର ସ୍ତରକୁ ନେବ। କଣ୍ଟିନ୍ୟୁଅସ୍ ଆମେ ନଲେଜ୍ ଆହରଣ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ନିରବଚ୍ଛିନ୍ନ ଭାବରେ ଯେଉଁ ଜାଗାଟି ବା ଯେଉଁ ଅଞ୍ଚଳଟି ଯେଉଁ ଦେଶଟି ରତ ରହିଛି ସିଏ ହେଉଛି ଭାରତ। କଥା ଆସୁଛି ଗୋଟିଏ ଦେଶ ଦୁଇଟି ନା, ଗୋଟେ କେଉଁଠି କନଫ୍ୟୁଜନ୍ ରହୁନି କି ଆମର ନେକ୍ସଟ ଜେନେରେସନ ପାଇଁ? କିଛି କନଫ୍ୟୁଜନ୍ ହେବନି। ଆମେ ଯଦି ଆଜି ଇଂଲଣ୍ଡ କହୁଛୁ, ଇଂଲଣ୍ଡ ଭିତରେ ମାନସିକ ସ୍ତରରେ ଆମେ ଗ୍ରହଣ କରି ନେଉଛନ୍ତି, କିଛି ସ୍ତରରେ ସେମାନେ ଗ୍ରେଟ୍ ବ୍ରିଟେନ୍ କହୁଛନ୍ତି, କେଉଁ ଗ୍ରେଟ୍ ହେଇକି ରହିଛି ସେ? ତେଣୁ ଆଗରୁ ଗୋଟେ ଗ୍ରେଟ୍ ବ୍ରିଟେନ୍ କୁହାହେଉଥିଲା, ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ୍ କହିଲେ ନର୍ଦର୍ନ ଆଇଲ୍ୟାଣ୍ଡ ଆୟର୍ଲ୍ୟାଣ୍ଡ ଆଉ ସ୍କଟଲ୍ୟାଣ୍ଡ ଆଉ ୱେଲ୍ସକୁ ମିଶେଇକି ଇଂଲଣ୍ଡକୁ ମିଶେଇକି ଗ୍ରେଟ୍ ବ୍ରିଟେନ୍ ହେଉଛି। ସେ ଦୃଷ୍ଟିରୁ ଦିଦିଟା ନା କନଫ୍ୟୁଜନ୍ ଯେଉଁମାନଙ୍କ ମନରେ ଥିବ ଯେ ଭାରତ କହିଲେ ଆମେ ବୁଝିପାରିବୁ ନାହିଁ, ସେ ଗୋଟେ ଅଲଗା ପ୍ରକାରର ରାଜନୀତି। ଓଡ଼ିଶାର ନାଁ ଉତ୍କଳ କଳିଙ୍ଗ ପୁଣି ଓଡ଼ିଶା ହେଇଛି, ତାକୁ ଓଡ଼ିଶା ପୁଣି ଥିଲା ତାକୁ ଇଂଲିଶରେ ଚେଞ୍ଜେସ୍ କରାହେଇଛି। ଇଏ ଯଦି ସାର୍ ଭାରତ ହେଉଛି ତାହେଲେ ୟାକୁ ନେଇକି ମାନେ ରାଜନୀତିକରଣ କରିବା ଉଚିତ ନୁହେଁ ବୋଲି? ରାଜନୀତିକ ଲୋକ ରାଜନୀତିକରଣ କରିବେ, କିନ୍ତୁ ମୋତେ ଯାହା ଲାଗୁଛି INDIA ନାମକ ଯେଉଁ ମହାମେଣ୍ଟ ବିରୋଧୀ ପକ୍ଷ ତରଫରୁ କରାଯାଇଛି, ସେମାନେ ଉଛାଳୁଛନ୍ତି ଯେ କାହିଁକି ଏ ନାଁଟା ତୁମକୁ ଏତେ ବିରକ୍ତ ଲାଗୁଛି, କାହିଁକି ଭାରତ ନାଁ ଦେଉଛ? ସେଇଟା ଗୋଟେ ରାଜନୈତିକ କଥା, କିନ୍ତୁ ଭାବୁଛି ସଂଖ୍ୟାଧିକ ନୁହେଁ, ମୋର ଦେନ୍ 95% ଆମ ଦେଶର ଲୋକେ ଭାରତ ନାମଟିକୁ ଗ୍ରହଣ କରିବେ, ଆଉ ଯେଉଁମାନେ ଇଂରେଜୀରେ ମଧ୍ୟ ତାକୁ ଭାରତ ଲେଖିବାରେ ସେସନ ଆସିବାକୁ ଯାଉଛି, ହୁଏତ ୟା ଉପରେ କିଛି ବିଲ୍ ବା କଥା ଆସିବ କି? ମୁଁ ତ ନିଜେ ବଡ଼ ସଂଶୟରେ ଅଛି, ଇଏ ବୋଧେ ସମ୍ଭବତଃ ପ୍ରଥମ ଥର ଗୋଟିଏ ସେସନ ସ୍ପେଶାଲ ସେସନ ଡକା ହେଇଛି ଯେଉଁଠି ଏଜେଣ୍ଡା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଉ ଦୁଇ ସପ୍ତାହ ପରେ ଆଜି ହେଇଗଲା 5 ତାରିଖ, 18 ତାରିଖରେ ହେବ, 2 ସପ୍ତାହ ପରେ ସେସନ ବସୁଛି, କିନ୍ତୁ ଏଜେଣ୍ଡା କ'ଣ ଆମକୁ ଜଣା ନାହିଁ। ଶୀଘ୍ର ସରକାରଙ୍କ ତରଫରୁ ଏଜେଣ୍ଡା ପ୍ରକାଶ ପାଇଲେ ଭଲ, ସସ୍ପେନ୍ସ କାହିଁକି ରହୁଛି ମୁଁ ଜାଣିପାରୁନି, ଅଲ୍ଟିମେଟଲି ତ ଆସିବ। ସାର୍ ଆପଣ ଶୁଣୁଥିଲେ ନୀଳିମା ସାଂସଦ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି କହୁଥିଲେ ଯେ ଦୁଇଟି ନାଁ ସମ୍ବିଧାନରେ ଅଛି, ଲେଖା ମଧ୍ୟ ହେଇଛି, ତେଣୁ ଭାରତ ଲେଖିବାରେ କୌଣସି ଅସୁବିଧା ନାହିଁ। ଯଦି କେହି ଏହାକୁ ରାଜନୀତିକରଣ କରୁଛି ତେଣୁ ହୁଏତ ତାଙ୍କର ରାଜନୈତିକ ଲୋକ ଏହାକୁ କରିପାରନ୍ତି, କିନ୍ତୁ ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ କୌଣସି କନଫ୍ୟୁଜନ୍ ମଧ୍ୟ ନାହିଁ।